ଓಂ ବନ୍ଦେ ବାଳସ୍ଫଟିକ ସଦୃଶಂ କୁନ୍ତଳ ଲାସିବକ୍ରମ୍ ଦିବ୍ୟାକଳପୈ ନବମଣିମୟୀ କିଙ୍କିଣୀ ନୂପୁରାଦ୍ୱୈଃ ଦୀପ୍ତାକାରः ବିଶଦବଦनं ସୁପ୍ରସନ୍नं ତ୍ରିନେତ୍ରಂ ହସ୍ତାଜାଭ୍ୟାं ବଟୁକମନିଶं ଶୂଳଦଣ୍ଡं ଦଧାନम्। ହୃଦୟରେ ଆଶା ଓ ଆକାଂକ୍ଷାର ସ୍ୱପ୍ନ ତଥା ମନରେ ଅବହେଳିତ ଗୌରବମୟ ଇତିହାସର ଦ୍ୱାହିରେ ଭବିଷ୍ୟତ ପିଢ଼ିର ପ୍ରଶ୍ନବାଣକୁ ସମ୍ମୁଖୀନ ହେବା ପାଇଁ ଆପଣମାନେ ପ୍ରସ୍ତୁତ ତ? ସେଦିନ ଜାତି କୋଣାର୍କର ଧରମା ପଦବାଚ୍ୟ ଶ୍ରୀ ଲଳିତ ମୋହନ ମହୋଦୟଙ୍କର ଏହି ପ୍ରଶ୍ନରେ ମୁଁ ମର୍ମାହିତ ହେଲି। କାଠିକୁଠା ସଂଗ୍ରହ କରି ବାଇ ଚଢ଼େଇ ବସା ଗଢ଼ିବା ଭଳି ପ୍ରତ୍ୟେକ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାର ସେବାୟତଙ୍କୁ ଏକାଠି କରି ଯେଉଁ ମହାନ ମହାନାୟକମାନେ ନିଜର ସର୍ବସ୍ୱ ବଳିଦାନ ଦେଇ ଏକ ସୁନ୍ଦର ତଥା ସମ୍ମାନାସ୍ପଦ ଜାତି ଉତ୍କଳୀୟ ଶିବଶକ୍ତି ପୂଜକ ସଂଘ ଗଠନ କରିବାର ନିଷ୍ପତ୍ତି ନେଇଥିଲେ, ତାହା ବର୍ତ୍ତମାନ ଚରମ ସୋପାନରେ ଉପନୀତ ହୋଇସାରିଲାଣି। କିନ୍ତୁ ପରିତାପର ବିଷୟ, ଆମମାନଙ୍କର କୌଳିକ ବୃତ୍ତି ପ୍ରତି ଉପେକ୍ଷା ତଥା ସଂଗଠନକୁ ଆଗେଇ ନେବା ପାଇଁ ଥିବା ଅନାଗ୍ରହକୁ ପାଥେୟ କରି ପୂର୍ବପୁରୁଷମାନଙ୍କର ନାମରେ ପରିଚିତ ହେଉଥିବା ଆତ୍ମଗର୍ବୀ ସମାଜ ଆମର ଅଧିକାରକୁ ଛଡ଼େଇ ନେବାକୁ ବସିଲେଣି। ସେମାନେ ଆମକୁ ଶୂଦ୍ରର ଆଖ୍ୟା ଦେଉଛନ୍ତି। କୌଣସି ଜାତିକୁ ଅପମାନିତ କରିବାର ମୋର ଉଦ୍ଦେଶ୍ୟ ନୁହଁ, ପରନ୍ତୁ ମୋ ଜାତିର ସମ୍ମାନକୁ ପ୍ରତିପାଦିତ କରିବା ଲକ୍ଷ୍ୟରେ ତାହାର ଉତ୍ତର ରଖିବା ପାଇଁ ଚାହିଁବି। ହଁ, ମୁଁ ଶୈବଶୂଦ୍ର ହୋଇପାରେ, କିନ୍ତୁ ବ୍ରାହ୍ମଣ ତ ଏକ ଜାତି ନୁହେଁ, ଏହା ଏକ ପଦବୀ। ମହର୍ଷି ମନୁଙ୍କ ମତରେ ଜନ୍ମନେ ଜାୟତେ ଶୂଦ୍ର ସଂସ୍କାରେ ଦ୍ୱିଜମ୍ ଉଚ୍ୟତେ ବେଦାଭାସ୍ୟ ଭବେଦ୍ ବିପ୍ର ବ୍ରହ୍ମಂ ଜାନତି ବ୍ରାହ୍ମଣ। ଅର୍ଥାତ ବ୍ରହ୍ମରୂପକ ଜ୍ୟୋତିକୁ ଜାଣିଥିବା ବ୍ୟକ୍ତି ହିଁ ବ୍ରାହ୍ମଣ ପଦବାଚ୍ୟ। କିନ୍ତୁ ଆଧୁନିକ ସମାଜରେ ମଦ୍ୟ ମାଂସ ପରି ଆସୁରିକ ପ୍ରବୃତ୍ତିକୁ ଧରିଥିବା ଉପବୀତଧାରୀମାନଙ୍କୁ ଆମେ ବ୍ରାହ୍ମଣ ତ କହିପାରିବା ନାହିଁ। ତଥା ଶାସ୍ତ୍ର ପୁରାଣ ଅନୁସାରେ ମହାନ ମହାନ ମନି ଋଷିମାନେ ନୀଚ ଜାତିରେ ଜନ୍ମଗ୍ରହଣ କରି ନିଜର ସିଦ୍ଧିର ପରାକାଷ୍ଠା ଦ୍ୱାରା ବ୍ରହ୍ମର୍ଷି ମହର୍ଷି ପରି ଉପାଧି ପାଇଥିଲେ। ତଥ୍ୟକୁ ପ୍ରତିପାଦିତ କରିବା ପାଇଁ ଏକ ଉଦାହରଣ ଦେବାକୁ ଚାହିଁବି। ବ୍ରହ୍ମାସ୍ୟ ଉର୍ବର୍ଷି ଭାର୍ଯ୍ୟା ପୁତ୍ର ବଶିଷ୍ଠ ମେବଚ, ବଶିଷ୍ଠ ଚାଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତି ମହାମୁନି, ଶକ୍ତିଭି ପକ୍ଷିମାଳୟା ପୁତ୍ର ପରାଶର ତଥା ପରାଶର କୈବର୍ତ୍ତୀ ଭାର୍ଯ୍ୟା ପୁତ୍ର ବ୍ୟାସ ମହାତପ। ଶ୍ଲୋକରୁ ସ୍ପଷ୍ଟ ପ୍ରମାଣିତ, ନୀଚ ଗର୍ଭରେ ଯଥା ବ୍ରହ୍ମାଙ୍କ ଔରସରୁ ଉର୍ବଶୀ ରୂପକ ବେଶ୍ୟାଠାରୁ ବଶିଷ୍ଠ ରୂପକ ମହର୍ଷି, ପରେ ବଶିଷ୍ଠଙ୍କର ଔରସରୁ ଚଣ୍ଡାଳୀ ରୂପକ ଅରୁନ୍ଧତୀଙ୍କ ନୀଚ ଗର୍ଭରୁ ଶକ୍ତି ଭଳି ମହାମୁନି ଋଷି ପରି ଶ୍ରେଷ୍ଠ ପଣ୍ଡିତ, ସେହିପରି ଶକ୍ତି ମହାମୁନିଙ୍କର ଔରସରୁ ପକ୍ଷିମାଳୟା ଅର୍ଥାତ କେଳୁଣୀ ରାଜକୁମାରୀଙ୍କ ଠାରୁ ପରାଶର ଭଳି ସିଦ୍ଧ ଋଷି ଓ ପରେ ପରାଶରଙ୍କ ଔରସରୁ କୈବର୍ତ୍ତ ଅର୍ଥାତ କେଉଟ ସମ୍ପ୍ରଦାୟର ପତ୍ନୀ ଦାସରାଜାଙ୍କ ଝିଅ ସତ୍ୟବତୀ ବ୍ୟାସ ଭଳି ଯୁଗପୁରୁଷଙ୍କୁ ଜନ୍ମଗ୍ରହଣ ଦେଇଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ନୀଚ ଗର୍ଭରୁ ଜନ୍ମଗ୍ରହଣ କରି ମଧ୍ୟ ଏହି ମହାନ ନାୟକ ମାନେ ନିଜର ସିଦ୍ଧି ଦ୍ୱାରା ପରମ ବ୍ରାହ୍ମଣରେ ପରିଣତ ହେଉଛନ୍ତି। ତେଣୁ କର୍ମ ଅନୁସାରେ ଜାତି। Brahmana is not a caste, this is a designation. ଆହୁରି କବି ଠାକୁର ଅଭିରାମ ପରମହଂସ କଳି ଭାଗବତରେ ମଧ୍ୟ ଏହି ଯୁକ୍ତିର ଯଥାର୍ଥ ପ୍ରମାଣ ଦେଇଛନ୍ତି ଆଉ କହିଛନ୍ତି, ଚଣ୍ଡାଳେ ଥିଲେ ଶୈବ ଭକ୍ତି ପୁଚ୍ଛିବ ନାହିଁ ତାର ଜାତି। ଏଣୁ ହେ ମୋର ଆତ୍ମୀୟ ଜାତି ଭାଇମାନେ, ଆସନ୍ତୁ ଏକାଠି ହୋଇ ନିଜର ଅଧିକାରକୁ ହାତଛଡ଼ା ନ କରି ପୂଜ୍ୟ ପୂଜାର ପ୍ରୟାସ କରିବା। ଜାତି ଆନ୍ଦୋଳନକୁ ଆହୁରି ମଜବୁତ କରିବା ପାଇଁ କିଞ୍ଚିତ ସମୟ ପ୍ରଦାନ କରିବା। ଜାତି ନନ୍ଦିଘୋଷ ଚାଲିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣିକିରେ ଘୋଡ଼ା ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଏଣୁ ଏଠି ନିଜ ସ୍ୱାର୍ଥକୁ ନ ଦେଖି ପୂର୍ବପୁରୁଷଙ୍କର ଆତ୍ମସମ୍ମାନକୁ ଦୃଷ୍ଟିରେ ରଖି ଭବିଷ୍ୟତ ବଂଶଧରକମାନଙ୍କ ପାଇଁ ଚିନ୍ତା କରିବାର ସମୟ ଆସିଛି। କବି କୃଷ୍ଣଚନ୍ଦ୍ର ତ୍ରିପାଠୀ କହନ୍ତି, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଶତ ଶହଦର ପୁଣ୍ୟ ଶୁଣିତେ ବୋଳାଏ ମାଟି, ଶତାସର୍ଦ୍ଦାର ବୀର ଖୋର୍ଦ୍ଧାର ଏଇଠି ଦେଇଛି ବକ୍ଷ କାଟି, ପାଇକ କିଶୋରୀ ନବଯୌବନୀ ସଂଗ୍ରାମୀ ଆଜି ସାଜିଛି ସୈନି, କହୁଛି ପ୍ରିୟାରେ ଚାଲ ରଣେ ଚାଲ, ନିଅ ଏ ଖଣ୍ଡା ନିଅ ଏ ଢାଲ, ଯୁଗ ଯୁଗ ଧରି ଏ ମାଟି ଆମର ନିଶାନ କରିଛି ଉର୍ଦ୍ଧ୍ୱତର, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ତେଣୁ ବୀରତ୍ୱ ତଥା ସଂଗ୍ରାମର ଗାଥା ଗାଉଥିବା ଏହି ଖୋର୍ଦ୍ଧା ମାଟିରୁ ସୃଷ୍ଟି ହୋଇଥିବା ଆନ୍ଦୋଳନକୁ ରାଜ୍ୟସ୍ତରୀୟ ତଥା ଦେଶସ୍ତରୀୟ କରିବାର ପ୍ରୟାସରେ ହାତ ମିଶାନ୍ତୁ। ଯସ୍ୟାଗ୍ରେ ଦ୍ରାଟ ଦ୍ରାଟ ଦ୍ରଟ ମମଲମ ଟମ୍ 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 ଡମ୍ ଡମ୍ ସମ୍ ଡମ୍ ସମ୍ ଡଡମ୍ ସମ୍ ଡୁହି ଡୁହି ଚକିତମ୍ ଭୂପକମ୍ ଭୂୟନାଲମ୍ ତୈଲମ୍ ତୈଲମ୍ ତୁ ତୈଲମ୍ ଖୁ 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 ଖମ୍ ଖଖମ୍ ଖମ୍ ଖଖମ୍ ଘମ୍ ଧାୟସ୍ତେ ବିପ୍ରଗ୍ରାସ୍ତେ ବସ ଦ୍ୱିଜ ସକଲମ୍ ପାତୁନ ଚନ୍ଦ୍ରଚୂଡ଼। ଭଗବାନ ମଙ୍ଗଳମୟ ଚନ୍ଦ୍ରଚୂଡ଼ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏତିକି କହି ବାଣୀ ବିରାମ ଦେଉଛି। ଜୟ ଶିବ ଶମ୍ଭୁ।